हाय पिलामाने केमती अछ? समस्ते भल अछ तो? विद्यालय हठात बंद हो गला। तुम मानक भल लगुनि किंतु कौन करिबा? कोरोना भाइरस ये सारा दुनिया को डरे देला। आ डरिबा कथा भी। तेणु सबुठु बड़ कथा है आमे घरे रहिबा तो सुस्थ रहिबा। अच्छा पिला माने तुमे कहि परिबो आज गाँ छाड़ी दूर दूरांत को जाइथिबा लोक माने काहींकि गाँ को फेरुचंती? यार अनेक गोटे कारण कोरोना भाइरस, आउ कारण है गाँ माटीर माया। गाँ माटी थिबा बापा माँ भाई भौणी मानकर स्नेह ममता आज मने पड़ुछि सेही गाँ माटी थिबा नई नाल आंब तोटार कथा, साही पड़िशा सांग साथींकर कथा। पिला माने आज सही गाँ माटीर कथा पाठरे पढ़िबा। सही मो प्रिय जन्म भूई, सही मो प्रिय जन्म भूई। तेबे सुन। ଯେଉଁ ଦେଶରେ ଜନ୍ମ ମୋର ଯାହାର କଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ ସେହି ତ ମୋର ଜନ୍ମ ଭୂଇଁ। ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହିତା ସହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମହେ। ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମହେ। ଠିକ୍ ଅଛି, एमती तुम्हें मैंने पर प्रैक्टिस कर। बर्तमान जहाँ पढ़ेली तुमको सीटा बुझे दूची, मन देखी शुण है ना। ଯେଉଁ ଦେଶରେ ଜନ୍ମ ମୋର ଯାହାର କଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ ସେହି ତ ମୋର ଜନ୍ମଭୂଇଁ। ଏହାର ଅର୍ଥ ଯେଉଁ ଦେଶରେ ଆମେ ଜନ୍ମ ହେଇଛୁ, ଯାହାର କଳରେ ଆମେମାନେ ଛୋଟରୁ ବଡ଼ ହେଉଛୁ ବା ବଢ଼ୁଛୁ, ଜନନୀ ପରି ଅର୍ଥାତ୍ ଏହି ମାଟି ଆମକୁ ମା' ପରି ଜନ୍ମ ଦେଇଛି ଏବଂ ଆମକୁ ଲାଳନ ପାଳନ କରୁଛି। ଯେତେବେଳେ ଆମର ଯାହା ଦରକାର ସେ ସବୁ ମାଟି ମା' ଆମକୁ ଯୋଗାଇ ଦେଉଛି। ସେହି ମାଟି ହେଉଛି ଆମର ଜନ୍ମଭୂଇଁ। ଯେଉଁ ମାଟିରେ ବଣ ଜଙ୍ଗଲ ରହିଛି, ଯେଉଁ ମାଟିରେ ସବୁଜିମା ଗଛ ରହିଛି ଏବଂ ଘାସପତ୍ର ରହିଛି, ଯେଉଁଠି ଜାତି ଜାତିର ଲତା ଶୋଭା ପାଇଛି ଏବଂ ଯେଉଁଠି ଡାଳରୁ ଡାଳ ପକ୍ଷୀମାନେ ଉଡ଼ି ବୁଲୁଛନ୍ତି ଖୁସି ମନରେ ଏବଂ ସୁନ୍ଦର ସୁନ୍ଦର ଗୀତ ଗାଇ ବୁଲୁଛନ୍ତି ଏବଂ ସେହି ସୁନ୍ଦର ଗୀତରେ ଲୋକମାନଙ୍କର ପ୍ରାଣକୁ ମୋହି ନେଉଛନ୍ତି, ଆନନ୍ଦ ଭରି ଦେଉଛନ୍ତି। ସେହି ମାଟି ହେଉଛି ଆମମାନଙ୍କର ବା ତୁମମାନଙ୍କର, ଆମ ସମସ୍ତଙ୍କର ଜନ୍ମଭୂଇଁ। ବୁଝେଇଲା? ବର୍ତ୍ତମାନ ମୁଁ କିଛି କଠିନ ଶବ୍ଦ କହିଦେଉଛି, ତାର ଅର୍ଥ ମୁଁ ଲେଖିଦେଉଛି, ତାକୁ ଖାତାରେ ନୋଟ୍ କରିନେବ, ପଛରେ ପଢ଼ିକି ତାକୁ ମନେ ରଖିବ। ଠିକ୍ ଅଛି, ଲେଖ। ଜନନୀ, ଜନନୀର ଅର୍ଥ ହେଉଛି ମା'। ବନ, ବନର ଅର୍ଥ ହେଉଛି ଜଙ୍ଗଲ। ଶ୍ୟାମଳ, ଶ୍ୟାମଳର ଅର୍ଥ ହେଉଛି ବୃକ୍ଷ ବା ଗଛ। ବିହଙ୍ଗ, ବିହଙ୍ଗର ଅର୍ଥ ହେଉଛି ପକ୍ଷୀ ବା ଚଢ଼େଇ। ମଧୁର, ମଧୁରର ଅର୍ଥ ହେଲା ମିଠା। ଠିକ୍ ଅଛି, ବର୍ତ୍ତମାନ ଯାହା ଯାହା ମୁଁ କହିଲି ମନ ଦେଇକି ପଢ଼ିବ ଏବଂ ମନେ ରଖିଥିବ। ପଢ଼ା ଯେତେବେଳେ ସରିଯିବ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ଦିଆହେବ ଏବଂ ସାହିତ୍ୟ ଖାତାରେ କରିକି ରଖିଥିବ। ଠିକ୍ ଅଛି, ଆଜିର ପାଠ ଏତିକି ରଖିବା। ପୁଣି ଆସନ୍ତାକାଲି ପାଇଁ ଅପେକ୍ଷା କର। ବାଏ ବାଏ।